ହଉ ସାଙ୍ଗମାନେ, ହାଲକା ରୋଷ୍ଟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମନୋଜ ମିଶ୍ରକୁ ଟିକେ ହାଲକା ଟଚ୍ ମାରବା। ଆଉ ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲରେ ପୁରୁଣା ହେଇଥିଲେ ଲାଇକ୍ ଠୁକ। ଓଡ଼ିଆ ହେବାର ଗର୍ବ ଯଦି ନ କରିବେ, ତାହେଲେ ମୋତେ କହିବେ ଆପଣମାନେ। ଆପଣମାନେ ଯଦି ନ ଦେଖିବେ, ତାହେଲେ ମିସ୍ ହେଇଯିବ ଏଇ ସିନେମାଟା। ଆରେ ବା ମନୋଜ ମିଶ୍ର, ତୁ ତ ଗୋଟେ ମୁଣ୍ଡି। ତୁ ଗୋଟେ ତ ଫିଲ୍ମ ତିଆରି ଦେଇଛୁ ଗୋଟେ, ଆମେ ଯେମିତି କହିବୁ, କ'ଣ କହିମି ଆଉ, 30-40 କୋଟିର ଫିଲ୍ମ ତିଆରି କରିଦେଇ ତ ଆମେ ଯଦି ନ ଦେଖିବୁ ମିସ୍ ହେଇଯିବ। ଯୋଉ ତ ତୋର କାହାଣୀ, ଯୋଉ ତ ତୋର ଫିଲ୍ମ, ଏଇଟାରେ ପୁଣି ଆମକୁ କହୁଛୁ ନ ଦେଖିଲେ ମିସ୍ ହେଇଯିବ। ତୁ ତ ଆମର ଗୋଟେ ଯେମିତି କହିବୁ ରାଷ୍ଟ୍ର ପୁରସ୍କାର ତୋତେ ମିଳିଛି ସେଇ ଫିଲ୍ମଟା ଦେଇକି କରିଛୁ। ଆଉ କୁଆଡ଼େ ଆଇଛୁ ବେ? ତୋ ଫିଲ୍ମ କିଏ ଦେଖିବ? 10 କୋଟି, 10 ଟଙ୍କା ଅଛି ନା ବେ ତମର? 10 କୋଟିର ଫିଲ୍ମ ବନେଇବ ତମେ? କୁଆଡ଼େ ଯେମିତି ପଳେଇ ଆଇଛ ମୁଣ୍ଡି ତମେ ଗୋଟେ ଗୋଟେ ସବୁ, ଆଉ ସବୁ ନଉଟେଇ ଦବ ତମେ ଆଉ। ଫିଲ୍ମର ଏଣ୍ଡ ଆଡ଼କୁ ମୋ ଆଖିରେ ବି ଲୁହ ଆସିଗଲା। ହଁ, ଫିଲ୍ମର ଲାଷ୍ଟ ଆଡ଼କୁ ତ ଆଖିରେ ଲୁହ ଆସିଗଲା। ଏ ଆମ ଆଖିରେ ତ ଲୁହ ଆସିଲାନି। ଯୋଉ ତ ତୋର ଫିଲ୍ମ, ନା ପିକ୍ଚର କ୍ୱାଲିଟି ଅଛି ନା ତୋର କ'ଣ କ୍ୱାଲିଟି ଅଛି ତମ ମାନଙ୍କର? ଏଁ? ଏମିତି ସ୍ଲୋ ମୋସନରେ ଦେଖାଉଛ, ଯେମିତି କହିବୁ ଶଳା ସେ ଚାଲୁନି। ତମେ ତ ଗୋଟେ ଗୋଟେ ମୁଣ୍ଡି ହିରୋ, ଯେମିତି କହିବୁ ଗୋଟେ ଉଭର ସ୍ମାର୍ଟ ଛୁଡ଼ି ହେଇକି ଚାଲୁଛନ୍ତି। ତୁ ତ ଯେମିତି କହୁଛୁ ଗୋଟେ, ମୋ କ'ଣ କହିମି, ପାଟିଟା ମୋର ଖରାପ କରୁଛୁ ତମେ ଯେଉଁ ଫିଲ୍ମ ଫିଲ୍ମ ହେଉଛ। ମୁଁ କିଏ କହୁଛି ନା ବି ତ ପ୍ରଶଂସା କରୁଛି ନା ତମେ ନିଜକୁ ନିଜ ପ୍ରଶଂସା କରୁଛ? ଗୋଟିଏ ପରେ ଗୋଟିଏ ଯଦି ଆମର ଏମିତି ପାଞ୍ଚ ଛଅଟା ସିନେମା ହିଟ୍ ହେବ, ତାହେଲେ ଦେଖନ୍ତୁ ଓଡ଼ିଆ ସିନେମା ରାଷ୍ଟ୍ରୀୟ ସ୍ତରରେ ପହଞ୍ଚିବ, ରାଷ୍ଟ୍ରୀୟ ସ୍ତରରେ ପହଞ୍ଚିବ। ଆଗରୁ କୁଆଡ଼େ ଯାଇଥିଲ? ଆଗରୁ ଯେତିକି ଫିଲ୍ମ କରିଥିଲ, ସେଗୁଡ଼ା କ'ଣ ତମର ହିଟ୍ ହେଇନଥିଲା କି? ଆହୁରି ତମକୁ ଦରକାର ପାଞ୍ଚ ଛଅଟା ଫିଲ୍ମ ଦରକାର ହିଟ୍ କରିବା ପାଇଁ। କେତେ ଜଣ ଦେଖୁଛନ୍ତି ବି ତମ ଫିଲ୍ମ? ଏଁ, କେତେ ଜଣ ଦେଖୁଛନ୍ତି? ମୁଁ ଦେଖିଥିଲି କ'ଣ କନି ତମର ଫିଲ୍ମ, ମୁଁ କ'ଣ ଫିଲ୍ମ ତମର ଦେଖିଥିଲି ମୋର ମନେ ନାହିଁ। ତମେ ଫିଲ୍ମ କରିବା ଛାଡ଼ିଦିଅ। ତମେ ରାଷ୍ଟ୍ର ପୁରସ୍କାର ତମକୁ ମିଳିବନି। ଫିଲ୍ମ କରିବା ଛାଡ଼ିଦିଅ। ତମେ ଯଦି ପାରୁଛ, ସବୁ ୟୁଟ୍ୟୁବରେ ଖଣ୍ଡେ ଖଣ୍ଡେ ଗୀତ ଖାଲି କର। ଗୀତ ଗୁଡ଼ାକ ଆମକୁ ଟିକେ ଭଲ ଲାଗୁଛି। ତମେ ଜମା ଫିଲ୍ମ ଫିଲ୍ମରେ ତମେ ମାତ ନାହିଁ। ତମେ ପାରିବ ନାହିଁ କେବେ ବି ହେଲା। ଯୋଉଟାକି ଆମର ସବୁଠୁ ବର୍ତ୍ତମାନ ବଡ଼ ନାରା, ବଡ଼ ନାରା। ହଁ, ତୁ ସବୁଠୁ ବଡ଼ ନାରା ଦଉଛୁ। କାହିଁ, କେତେ ଜଣ ତ ପଛରେ ଠିଆ ହେଇଛନ୍ତି ନାରା ଦେବା ପାଇଁ। ତତେ ବା ସବୁ ଗାଳି କରୁଛନ୍ତି। ଗାଳି କଲେ କଲେ, ତାପରେ ସେ ଯୁଗେଶ ଜୁଜୁ ଥିଲା ଯେ ତତେ ଆହୁରି ରଖେଇ ଦେଲାନି, ରାମ୍ପିଲା ତତେ। ମୁଁ ବମ୍ବେରେ ସୁଟିଂ କରେ। ମୋତେ ଯେତେବେଳେ ପଚାରନ୍ତି ନା କି ଓଡ଼ିଆ ସିନେମା, ଓଡ଼ିଶାରେ କ'ଣ ସିନେମା ତିଆରି ହୁଏ ନା ନାହିଁ, ମୋତେ ବହୁତ କଷ୍ଟ ହୁଏ, ମୋତେ ବହୁତ ରାଗ ଲାଗେ, ରାଗ ଲାଗେ। ହଁ, ତତେ ବମ୍ବେ ଲୋକ ପଚାରନ୍ତି ଫିଲ୍ମ ତମର ଓଡ଼ିଆରେ ହୁଏ କି ନାହିଁ? କାରଣ ତମେ ରାଷ୍ଟ୍ର ପୁରସ୍କାର କେମିତି ପାଇବ? ତମେ ତ ବମ୍ବେରେ ମାତ୍ର ତମକୁ ଜାଣିନାହାନ୍ତି କେହି ତମେ ଫିଲ୍ମ କର କି ନାହିଁ। ତମକୁ ରାଷ୍ଟ୍ରରେ ତମକୁ ପହଞ୍ଚେଇବା ଦରକାର ଫିଲ୍ମ ତମର। କୁଆଡ଼େ ଆଇଛ ଭାକୁଡ଼ା? ତତେ ରାଗ ଲାଗେ, ସେମାନେ ପଚାରିନ ତତେ ରାଗ ଲାଗେ। କାହିଁ ତମେ ସେମିତିଆ କାମ କରୁନ? ତମକୁ ଯାଇକି ସିଏ ଯେମିତି ତମକୁ ଜାଣିପାରିବେ। କାହିଁ ତମେ ଏମିତି କି ଫିଲ୍ମ କରୁଛ? ଏମିତି ତମ ଇଣ୍ଡଷ୍ଟ୍ରିରେ ତମେ ତ ମିନିମମ୍ 600-700 ଫିଲ୍ମ କରିବଣି। କାହିଁ ତମକୁ ଆଜି ପର୍ଯ୍ୟନ୍ତ ଗୋଟେ ବମ୍ବେରେ ଲୋକ କେହି ଜାଣିନାହାନ୍ତି ତମେ ଫିଲ୍ମ କରୁଛ କି ନାହିଁ ବୋଲି। ଏଇଟାରେ ତୁ ମୋତେ କହୁଛୁ ଛଅ ସାତଟା ଫିଲ୍ମ ହେନେ ଆମର ହିଟ୍ ହେଇଗଲେ 50 କୋଟି ଟଙ୍କା ପ୍ରଫିଟ୍ ହେବା ଦରକାର। କୁଆଡ଼େ ଆଇଛି ବେ ତୁ? ପଳାବେ ଭାକୁଡ଼ା ନେଇକି। ଆଗକୁ ଓଡିଆ ସିନେମା 10 କୋଟିରେ ତିଆରି ହବ, ଅଲ୍ ଇଣ୍ଡିଆ ରିଲିଜ ହବ। ମାତ୍ର 10 ଜୟ କୋଟି। ଜଗନ୍ନାଥ। ମାତ୍ର 10 କୋଟି ନୁହଁ। ଆକ୍ଚୁଆଲି ମୁଁ ଚାହୁଁଛି ଆଗକୁ ଆମ ଓଡ଼ିଆ ସିନେମା ପ୍ରଫିଟ୍ 50 କୋଟି ହଉ। ଏଇଠୁ ତୁ ଜାଣିପାରୁଛୁ ନା ନାହିଁ ବେ, ତମର ଯିଏ ତମ ଯେଉଁ ରହିଛ ଲୋକ, ସେମାନଙ୍କ ସହିତ ତମର କଥାବାର୍ତ୍ତା ତ ଠିକ୍ ନାହିଁ। ସିଏ କହୁଛି 10 କୋଟିରେ ଫିଲ୍ମ ତିଆରି ହେବ, ଅଲ୍ ଇଣ୍ଡିଆ ରିଲିଜ୍ ହେବ। ତୁ କହୁଛୁ ମାତ୍ର 10 କୋଟି, ମାତ୍ର 10 କୋଟି, 50 କୋଟି ଆମର ପ୍ରଫିଟ୍ ହେବା ଦରକାର। ବେ, 50 କୋଟି କେତେ ଜାଣିଛୁ ନା? ପ୍ରଫିଟ୍ କରିବା ପାଇଁ ତୁ ଚାହୁଁଛୁ 50 କୋଟି। ତୁ ଏମିତି କେତେ କୋଟି ଟଙ୍କାର ଫିଲ୍ମଟା ତିଆରି କରିବୁ ଯେ 50 କୋଟି ଇନଭେଷ୍ଟ ମାନେ ପ୍ରଫିଟ୍ ପାଇବୁ ତୁ? ତୋର କଥାବାର୍ତ୍ତା ତମର ଠିକ୍ କର ଆଗେ। ତମ ଇଣ୍ଡଷ୍ଟ୍ରିଜ୍ କି ତମେ ଠିକ୍ କର। ତମ ଯେଉଁ ଭାକୁଡ଼ା ଲୋକ ସବୁ ଅଛ, ଆମକୁ ସେଇଟା ଦେଖି ଦେଖି ଘୃଣା ଲାଗିଲାଣି। ଡାଇରେକ୍ଟ ପିଟିବି, ଜାଣିଛ ନା ଭାକୁଡ଼ା। ଆମେ ଆମର ସିନେମାକୁ ସପୋର୍ଟ କରିବା, ଆମେ ଆମର ଭାଷାକୁ ସପୋର୍ଟ କରିବା ତ ଡେଫିନେଟଲି ଘଟିବ। କ'ଣ କହୁଛ? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ହଁ, ଆମେ ଆମର ଭାଷାକୁ ସପୋର୍ଟ କରିବୁ। କିନ୍ତୁ ଫିଲ୍ମ କି ନାହିଁ ବେ। ସାଉଥର ଗୋଟିଏ ଫିଲ୍ମ କରିଲେ କେତେ ଟଙ୍କା ଖର୍ଚ୍ଚ ହେଉଛି ଜାଣିଛ? ତାଙ୍କର ଗୋଟିଏ ଗୀତ, ଆମର ଫିଲ୍ମ ଇଣ୍ଡଷ୍ଟ୍ରି ଓଡ଼ିଆରେ ତିନିଟା ଫିଲ୍ମ ହେବ। ତାଙ୍କର ଗୋଟିଏ ଗୀତରେ ଯେତିକି ଟଙ୍କା ଇନଭେଷ୍ଟ କରୁଛନ୍ତି, ତମର ତିନିଟି ଫିଲ୍ମ ହେବ ଆମର। ତମେ ସେଇଟା ଆଗେ ସୁଧାର ନା, ତାପରେ ଆମେ ନିଜକୁ ଗର୍ବ କରିବୁ ଯେ ହଁ, ଆମ ଫିଲ୍ମ ଇଣ୍ଡଷ୍ଟ୍ରି ଷ୍ଟ୍ରଙ୍ଗ ଅଛି। ପଇସା ଇନଭେଷ୍ଟ କର, ଭଲସେ କର, ଭଲ ଫିଲ୍ମ ବନାଅ, ଲୋକ ଦେଖିବେ। ଆଗରୁ ଦେଖୁଥିଲେ କ'ଣ ପାଇଁ ସେ ପୁରୁଣା ଫିଲ୍ମ? କାହିଁ ସେମିତି କର। ଖାଲି କପି ପେଷ୍ଟ, କପି ପେଷ୍ଟ, ଡିଟୋ, ସେମ୍ ଟୁ ସେମ୍। କେମିତି ତମକୁ ଚଲେଇବ? ଏ ଭଲସେ କର। ଏମିତି କଲେ ଫିଲ୍ମ ହେବ କି? ରହୁଛି, ଜୟ ଜଗନ୍ନାଥ।